ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏବେ ମୁଁ ବାହାରି ଯାଇଛି ଓଲା S1 Pro ନେଇକି S1 ସାଙ୍ଗରେ ପୁରୀ। ବାଟରେ ଆପଣଙ୍କୁ ବହୁତ ଜିନିଷ ଦେଖେଇବି, ଆଉ ପୁରୀ ବି ଆଜିର ମୋର ବ୍ଲଗ୍ସ ହେଉଛି ୱେ ଟୁ ପୁରୀ। ପୁରୀର ଆଜି ସବୁ ଜିନିଷ କଭର କରିବି, ଆପଣମାନଙ୍କୁ ଜଗା ଦର୍ଶନ କରେଇବି, ଶ୍ରୀମନ୍ଦିରର ଦର୍ଶନ କରେଇବି। ପୁରୀରେ ଥିବା ରିଲେଟିଭଙ୍କ ଘରକୁ ମୋତେ ଯିବାର ଥିଲା, ସେଥିପାଇଁ ଖୋର୍ଦ୍ଧାରେ ଥିବା ଫେମସ୍ ସାହୁ ମିଷ୍ଟାନ୍ନ ଭଣ୍ଡାରରୁ କିଛି ମିଠା କିଣି ମୁଁ ସାଙ୍ଗରେ ନେଇ ମୋର ଯାତ୍ରା ଆରମ୍ଭ କରିଥିଲି। ପୁରୀ ଯିବା ବାଟରେ ପଡ଼ିଥିଲା ବରୁଣେଇ ପାହାଡ଼, ଆଉ ସେ ବରୁଣେଇ ପାହାଡ଼ର ପ୍ରାକୃତିକ ଦୃଶ୍ୟକୁ ମୁଁ ଟିକେ ଉପଭୋଗ କରିଥିଲି। ଏଇ ଦେଖିନିଅନ୍ତୁ ସେଇ ସୁନ୍ଦର ଦୃଶ୍ୟକୁ। ବାଃ, କେଡ଼େ ସୁନ୍ଦର ଦୃଶ୍ୟ! ମନକୁ ପ୍ରଫୁଲ୍ଲିତ କରିଦେଉଛି। ମନ ଭିତରେ ଥିବା ପ୍ରତିଟି ଟେନସନକୁ ବାହାରି କୁଆଡ଼େ ଫୋପାଡ଼ି ଦେଉଛି। ବର୍ଷା ଆରମ୍ଭ ହୋଇଯାଇଛି, ସେଥିପାଇଁ ମୁଁ ରେନିକୋଟ୍ ପିନ୍ଧିକି ପୁରା ତୟାର। କଥାରେ ଅଛି, ଯଦି ମୌସମ ସୁହାନା ହେଇଥିବ ଆଉ ସାଙ୍ଗରେ କିଛି ମ୍ୟୁଜିକ୍ ଥିବ, ତାହେଲେ ସଫର ବହୁତ ସୁହାନା ହେଇଥାଏ। ମୋ ପାଖରେ ତ ଦୁଇଟାକ ଜିନିଷ ଅଛି, କ୍ଲାଇମେଟ୍ ସୁପର ହିଟ୍କୁ ଆଉ ଓଲାର ମ୍ୟୁଜିକ୍। ଚାଲିଲେ ଏବେ ପୁରୀ, ୟାହୁ! ଦେଖା ହବ ପୁରୀରେ। ପୁରୀ ଯିବା ବାଟରେ ପଡ଼େ ମା ବାଟମଙ୍ଗଳାଙ୍କର ମନ୍ଦିର। ସେଠି ଟିକେ ଅଟକି ଯାଇଥିଲି। ମାଙ୍କ ପାଖରେ ଦୀପ ଲଗେଇ ମାଙ୍କୁ ପ୍ରାର୍ଥନା କରି ମୁଁ ଆଗେଇ ଯାଇଥିଲି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ପହଞ୍ଚି ଯେତେବେଳେ ଶ୍ରୀମନ୍ଦିରକୁ ଦେଖେ, ସେତେବେଳେ ମୋ ମନ ଭିତରେ କିଛି ଚିନ୍ତାଧାରା ଏମିତି ଜାଗ୍ରତ ହୋଇ ଉଠେ, ଯେଉଁ ଚିନ୍ତାଧାରା ମୋତେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିରେ ନିଜକୁ ସମର୍ପିତ କରିଦିଏ। ଏତେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ମୁଁ ଚାଲି ଯାଇଥିଲି, ଆଉ ମନ୍ଦିର ଆଗରେ କିଛି କ୍ୟାମେରାରେ କଏଦ କରିନେଇଥିଲି ସେ ଅପୂର୍ବ ଅଲୌକିକ ଦୃଶ୍ୟକୁ। ପ୍ରଭୁ ଶ୍ରୀ ମନ୍ଦିରରେ ଶୋଭା ପାଉଥିଲେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବାକୁ ଇଚ୍ଛା ଥିଲା, କିନ୍ତୁ ସମୟର ସୀମିତ ପରିସୀମା ଯୋଗୁଁ ମୋତେ ମନ୍ଦିର ଭିତରକୁ ଯିବା ପାଇଁ ସମୟ ହେଲା ନାହିଁ। ମୋତେ ଘରକୁ ବି ରିଟର୍ଣ୍ଣ କରିବାର ଥିଲା, ପୁରୀରେ ଥିବା ରିଲେଟିଭ୍ମାନଙ୍କ ଘରକୁ ଯିବାର ଥିଲା। ଆଉ ସେଦିନର ଏଇ ଯେଉଁ ବର୍ଷା, ସେଇ ବର୍ଷା ସବୁକିଛି ବିଳମ୍ବ କରିଦେଇଥିଲା। ମୋତେ ଜଗାର ଡୋରି ଯେମିତି ଜଗା ଆଡ଼କୁ ଡାକୁଥିଲା, କିନ୍ତୁ କ'ଣ କରିବି, ବୋଧହୁଏ ଏଇଥରକ ଜଗା ଦର୍ଶନ କରିବାର ସମୟ ନଥିଲା। ତେଣୁ ଜଲ୍ଦି ମୁଁ ବଡ଼ଦାଣ୍ଡରେ ଶ୍ରୀମନ୍ଦିରର କିଛି ଫଟୋ ନେଇ, ଶ୍ରୀମନ୍ଦିରର କିଛି ଭିଡ଼ିଓ କରି ମୁଁ ରିଲେଟିଭ୍ଙ୍କ ଘରକୁ ଚାଲି ଯାଇଥିଲି। ହେ ଜଗା, ମୋତେ କ୍ଷମା କରିଦେ, ଏଇଥର ତୋର ଦର୍ଶନ ମୁଁ କରିପାରିଲିନି ଜଗା। ମୁଁ କଥା ଦେଉଛି ଜଗା, ଯେତେବେଳେ ଆରଥରକ ଆସିବି, ଭିତରକୁ ଯାଇ ତୋର ଦର୍ଶନ କରିବି, ତୁ ମୋତେ ଘଣ୍ଟ ଘୋଡ଼େଇ ରଖ ଜଗା, ତୁ ସମସ୍ତଙ୍କୁ ଭଲରେ ରଖ। ଆସିକି ଘଣ୍ଟା ହେଇଗଲାଣି ରାତି 9:30। ଫାଇନାଲି ପୁରୀ ଟ୍ରିପ୍ ସାରିକି ଏବେ ଆସିକି ଘରେ ପହଞ୍ଚିଗଲି। ପୁରା ଟାୟାର୍ଡ଼, ବହୁତ ଟାୟାର୍ଡ଼ ପୁରା। ଆଉ ଟାୟାର୍ଡ଼ ଏଥିପାଇଁକା ଯେ ଯେଉଁ ବର୍ଷା ମାଡ଼, ରେନିକୋଟ୍ ପିନ୍ଧିଥିଲେ ବି ଯେଉଁ ଯେତିକି ଜୋରେ ବର୍ଷା ହେଉଥିଲା, ବାବାରେ, ଗାଡ଼ି ଚଲେଇବା ବି ମୁସ୍କିଲ ହେଉଥିଲା। ଯାହା ହଉ କଷ୍ଟ ଗଲି, ଯାଇକି ଜଗନ୍ନାଥଙ୍କ ପାଖକୁ ତ ଯାଇପାରିଲିନି, ବାହାରୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲି, ବଡ଼ ଦେଉଳକୁ ଦେଖିକି ଆସିଲି, ପତିତପାବନକୁ ଦେଖିକି ଆସିଲି। ଯାହା ହଉ ବହୁତ ଖୁସି ଲାଗିଲା। ଆଜିର ଦିନଟା ବହୁତ ଭଲରେ ଗଲା। ଆଉ ଯାଇଥିଲି ବି ଦେଖେଙ୍କ ଘରକୁ, ଆଉ ନାନୀଙ୍କ ଘରକୁ, ଆଉ ଜଣେ ମାଉସୀ ତାଙ୍କ ଘରକୁ ଯାଇକି ଆସିକି। ତ ସେଥିପାଇଁକା ଜଗନ୍ନାଥ ମନ୍ଦିର ଯାଇପାରିଲିନି, କାରଣ ମୋତେ ଘରକୁ ବି ରିଟର୍ଣ୍ଣ କରିବାର ଥିଲା ନା। ତ ଆସିକି ଏଠି ଘରେ ପହଞ୍ଚିଲା ବେଳକୁ ରାତି 9:30। ତ ଫାଇନାଲି ଡେ ବହୁତ ଭଲ କଟିଲା, ଜର୍ଣ୍ଣି ବହୁତ ଭଲ ଥିଲା। ଓଲା S1 ସାଙ୍ଗରେ ଅଛି, ନୋ ଟେନସନ୍, ଗଲି ଆସିଲି। ଓକେ, ଠିକ୍ ଅଛି। ପୁଣି ଆଉ କେଉଁ ଦିନ ପୁଣି ଆଉ ଗୋଟେ କୁଆଡ଼େ ଯିବି, ବ୍ଲଗ୍ କରିକି ଦେବି। ଆଉ ଜଲ୍ଦିରେ
जल्दी जल्दी मो चैनल को लाइक करंतु, कमेंट करंतु, आउ शेयर करंतु, आउ मते सब्सक्राइब भी करंतु। देखिबे बहुत एई बळे मजेदार वीडियो, बहुत मजेदार ब्लॉग्स। तो आज पई एतिकी, आउ देखा हबो नेक्स्ट ब्लॉग में। वंदे मातरम।